हेलो दोस्तों नमस्कार। श्याम ब्लॉक आज आपको देखेबी बारकोड ब्लॉक रो नुआ बारकोड गाँव में गोटे आयोजन कराऊे से आयोजन में रमादेवी महाप्रभु को सब प्रतिष्ठा करा तो से घर आज तो एबे आमर लोक कहीं आसी ना देखुवे लोक कम बस तो एबे माँ भौणी मैंने आसबे कलश यात्रा आरंभ हम तो भिडियो लगी रहतु। एबे आपण माने देखि पारथे अंकुरारोपण पूजा आरंभ हो तो पंडित मैंने बसचंती पणई ब्लॉक रु पंडित महेश को डकाई होम यज्ञ करने तो भिडियो लगी रहतु आगे बहुत जिनस देखा पड़ो। गोदावरी सरस्वती नर्मदे सिंधु कावेरी जलस्मिन् सन्निधे भव जल विद्महि मीनरूपाय धीमहि तन्नो जल प्रचोदयात्। दीपो सुकृतं न कृतं केचित् दुःखं दुष्कृतं च। एबे हमर कलश यात्रा आरंभ हो से बोले माँ भौणी मैंने सब निज निजर कलश छिट और आम पत्र जोगाड़ कर व्यस्त अच्छा जो कलसी नड़िया छिट दौरान देखूँ केते भिड़ जमुची और केमती पार्टी कर शुणी नि टे।
आपण ମାନେ ଦେଖିପାରୁଥିବେ ଏବେ ବ୍ରାହ୍ମଣୀ ନଦୀକୁ ଆମେ ପହଞ୍ଚିଗଲୁ ଯେଉଁଠି ମାଆଙ୍କ ପାଇଁ ପାଣି ନିଆଯିବ। ତ ଲୋକମାନେ ଥକି ଗଲେଣି 2.5 କିଲୋମିଟର ଚାଲି ଚାଲି। ତ ଏବେ ମାଆଙ୍କ ପାଇଁ ପାଣି ଉଠାଯିବ। ପାଣି ଉଠେଇ ପୁଣି ଗମନ କରିବୁ ସେଇ ପୁରା ସ୍ଥଳ ସ୍ଥାନକୁ। ତ ଆପଣମାନେ ଭିଡ଼ିଓରେ ଲାଗି ରହନ୍ତୁ। पानी आनिके पीबे प्रथम दिन तो कम शेष होगा। एबे भक्त मान भोग बनाई जोटा अरुआ भात डालमा। तो भक्त मैंने आसी खुशी रे खाऊंती। तो भक्त मान भिड देखी नियंतु। तो प्रथम दिन कम सरला काली की यज्ञ एवं बलि एवं महाप्रभु को गृह प्रवेश करेंगे। तो भिडियो लगी रहतु। अरुआ चाउल देखिपे महाप्रभु को घोराई। तो एठू निजी से जो होम यज्ञ कर एबे जल स्नान करेबे। तापरे आसी यज्ञ करा जिवो ए भितरे।
ଖାଇବା ଟାଇମ୍ ହେଇଯାଇଛି ତ ଅରୁଆ ଭାତ ଏବଂ ଖେଚଡ଼ି କ୍ଷୀରି ଖଟା ଡାଲମା କରାହେଇଛି। ତ ଭକ୍ତମାନେ ଲାଇନ୍ରେ ଦେଖିପାରୁଥିବେ କେମିତି ସବୁ ଲାଇନ୍ରେ ଭୋଗ ଖାଉଛନ୍ତି। ବହୁତ ମା ଭଉଣୀ ବି ଭୋଗ ଖାଇବାରେ ଇଚ୍ଛୁକ ଅଛନ୍ତି। ତ ଦେଖିପାରୁଥିବେ ନୂଆ ବାରକୁଟର ଲୋକମାନେ କେତେ ସଂସ୍ଥାରେ ସବୁ କରୁଛନ୍ତି ମାଙ୍କ ଆରାଧନା। ତ ଭୋଗ ଖାଇବାରେ ସବୁ ବ୍ୟସ୍ତ ଅଛି। ଭୋଗ ଖିଆ ସରିଲେ ଏବେ ଦର୍ଶନ କରାଯିବ। ଦର୍ଶନ ସରିଲେ ଏଇ ବୁକା ବଳି ପକାଯିବ। ତ 4-5ଟା ବୁକା ଅଣା ହେଇଛି। ତ ଏଇ ବୁକାମାନଙ୍କୁ ସବୁ ବଳି ପକାଯିବ ଆପଣମାନେ ଦେଖିପାରୁଥିବେ। ଏବେ ପୂଜାରୀ ଆସିଲେ ହଳଦୀ ଲଗାଉଛନ୍ତି ବୁକାକୁ, ଯେଉଁଟା ପାଣି ଛଡ଼ାନ୍ତି ବୋଲି କହନ୍ତି। ତାପରେ ବୁକାକୁ ବଳି ପକାଇ ମାଙ୍କ ପାଖରେ ଅର୍ପଣ କରିବେ। ମାଙ୍କୁ ପ୍ରତିଷ୍ଠା କଲେ ଆପଣଙ୍କୁ କିପରି ଲାଗୁଛି ଟିକେ କହିଲେ? ମୁଁ ହରମୋହନ ପ୍ରାଣୀ ବାରକୋଟ ବ୍ଲକ ଏମପିଙ୍କ ପ୍ରତିନିଧି। ଆଜି ମା ରମ୍ଭାଦେବୀଙ୍କର ମୂର୍ତ୍ତି ନୂତନ ବିଗ୍ରହ ବର୍ତ୍ତମାନ ପ୍ରତିଷ୍ଠା ହେଲେ। ଦୀର୍ଘ 3 ଦିନ ହେଲାଣି ମାଙ୍କୁ ଅଣାଯାଇ ଏଠି କଳସ ଯାତ୍ରା ହେଲା। ଆଜି ଗ୍ରହ ପ୍ରତିଷ୍ଠା ହେଲେ ଏବଂ ବିଗ୍ରହକୁ ନେଇକି ସ୍ଥାପନା କରାଗଲା ତାଙ୍କର ଯଥାସ୍ଥାନରେ। ଏଠି କହିବା ଉଦ୍ଦେଶ୍ୟ ହେଲା ଆଜି ଯେଉଁ ରମ୍ଭାଦେବୀ ମାଙ୍କୁ ସ୍ଥାପନା କରାଗଲା 40 ବର୍ଷ ହେଲା। ବାରକୋଟ ଯେଉଁ ଦିନଠୁ ରେଙ୍ଗାଳି ବହୁମୁଖୀ ଯୋଜନାରେ ଆମେ ଯେତେ ସବୁ ବାସଚ୍ୟୁତ ହେଲା ପରେ ନୂଆ ବାରକୋଟ ସମସ୍ତ ଉଣା ଅଧିକ ବ୍ୟକ୍ତି ଆସିକି ଆମେ ନୂଆ ବାରକୋଟରେ ଏଠି ରହିଲୁ। କିନ୍ତୁ ମାଙ୍କୁ 40 ବର୍ଷ ହେଲା ସେ ଜାଗାରେ ଛାଡ଼ି ଦେଇ ଆସିଲୁ। ସେଇ ବିଗ୍ରହଙ୍କୁ ଆଜି ନୂତନ ଭାବରେ ଏଠି ଆଣିକି ପ୍ରତିଷ୍ଠା କରାଗଲା ଏବଂ ଗୃହ ପ୍ରବେଶ କରାଗଲା। ଆଜି ଠାରୁ ମା ଏଠାରେ ପୂଜା ପାଇବେ ଏବଂ ଏଠି ଆଜି ପୂଜା ଦେଖାବାର ଲାଗି ଦୀର୍ଘ 3 ଦିନ ହେଲାଣି 3 ଦିନ ହେଲାଣି ଜନ ସମାଗମ ଚାଲିଛି ଏଠି। ଏଣୁ ମାଙ୍କର ପ୍ରତି ଲୋକଙ୍କର ଯେଉଁ ଆସ୍ଥା ଥିଲା ପୁଣି ଜୀବିତ ହେଇଛି ଏବଂ ଆମେ ଆଶା ରଖିଛୁ ଯେ ଆସନ୍ତା ବର୍ଷ ବହୁତ ଲୋକଙ୍କର ସମାଗମ ହେବ ବୋଲି ଆଶା ରଖୁଛୁ ଏବଂ ଯେମିତି ପ୍ରଥା ଚାଲିଥିଲା ମାଙ୍କର ସେମିତି କାଳକ୍ରମେ ପୁଣି ଚାଲିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଲାଗିଥାଏ ତ ସବସ୍କ୍ରାଇବ୍ ଲାଇକ୍ କରିଦେବେ। ଏଇଭଳିଆ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ ଲାଗି ରହନ୍ତୁ। ରହିଲି, ନମସ୍କାର।